ଡ୍ରାଇଭର ମାନେ କେମିତି ସୁନ୍ଦର ହୋଟେଲ ଖାଉଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆତ୍ୟ ଭାଇ ଆସିଥିଲେ, ସମସ୍ତେ ଭାଇ ଆମର ବସି ଖାଉଛନ୍ତି ହୋଟେଲରେ। ଆମ ଦେବଗଡ଼ ଜିଲ୍ଲାର ସବୁ ଜାଗା ଦେବଗଡ଼ ଭାଇ ବଢ଼ିଆ ହୋଟେଲ ଆଜି, ଆଉ ଏଇଟା ସମସ୍ତେ ଏଠି ଆମେ ବସି ଖାଉଛୁ। ହୋଟେଲଟା ଦେଖ, ବଢ଼ିଆ ଚିକିଣିଆ ହୋଟେଲ ହେଇଛି। ଆଉ ଏଇ ଯେଉଁ ପିଲାମାନଙ୍କ ପାଇଁ ମଧ୍ୟ ଏଇଟାର କରିଛନ୍ତି ଦେଖନ୍ତୁ, ଏଇଟା ସେଲ୍ଫି ପଏଣ୍ଟ, ଏଇଟା ସେଲ୍ଫି ପଏଣ୍ଟ। ତାପରେ ଆଉ ପଏଣ୍ଟ ଦେଖେଇବି ଆଗକୁ ଆଗକୁ। ଇଏ ଗୋଟେ ହେଉଛି ଛୁକ୍ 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 ଛୁକ୍, ପାଣି ପୁରା ପାର୍କ ସିଷ୍ଟମ କରିଛି, ଲଭ୍ ସିଷ୍ଟମ ହେଇଛି, ଛୁଆ ଖେଳିବା ପାଇଁ ହେଇଛି। ୱାଓ, ପୁରା ମନୋରମ ଦୃଶ୍ୟ ଭାଇ, ପୁରା ଅଲଗା ପ୍ରକାର ଫିଲ୍ ଆସିଯିବ। ନିଶ୍ଚିତ ଭାବରେ ବଢ଼ିଆ ହୋଟେଲ ହେଇଛି ଦେଖନ୍ତୁ, ପୁରା ପାଣି ଗଳୁଛି, ଠକ୍ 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 ଠକ୍। ହୋଟେଲ ମନତ, ହୋଟେଲର ମନୋରମ ଦୃଶ୍ୟଟା ଦେଖିବ ପୁରା, ମାନେ ଆମେ ଯେମିତି ଦୁବାଇରେ ଅଛୁ ଭଳିଆ ଲାଗୁଛି ଆମକୁ। ବଢ଼ିଆ ହୋଟେଲ ହେଇଛି, ବଢ଼ିଆ ମାନେ ପ୍ରିପାରେସନ୍ ବି ବଢ଼ିଆ, ଖାଇବା ସିଷ୍ଟମ୍ ବି ଭଲ। ଆମ ଟ୍ରକ୍ ପାଇଁ ମଧ୍ୟ ଲାଗିଛନ୍ତି ସମସ୍ତେ, ବହୁତ ଗାଡ଼ି ଲାଗିଛି ନିଶ୍ଚିତ ଭାବରେ ଦେଖୁଥିବେ। ଆମର ବହୁତ ଟ୍ରକ୍ ଲାଗିଛି, ଆମେ ଆସିଥିଲୁ ବର୍ତ୍ତମାନ କ୍ୟାମ୍ପର ନେଇକରି, ସବୁ ଆମ ଟ୍ରକ୍ ଲାଗିଛି, ଦେବଗଡ଼ ଭାଇମାନେ ଆସିଛନ୍ତି ଖାଇବା ପାଇଁ। ଆମ ଦେବଗଡ଼ ଭାଇମାନେ ଖାଉଛନ୍ତି, ହୋଟେଲର ଡ୍ରାଇଭର ଭାଇମାନେ ଦେଖ, ଏତେ ସୁନ୍ଦର ହୋଟେଲ ମଧ୍ୟ ଆମମାନେ ଖାଉଛନ୍ତି। ତ କମ୍ ସେ କମ୍ ଆମର ସେଇଭଳିଆ ଭେଷଭୂଷା ବି ହେବା ଦରକାର କି ନାହିଁ? ଯଦି ଆମେ ଖଣ୍ଡେ ଗଞ୍ଜି ପିନ୍ଧିକି କହିବା ଆମେ ଖାଇବା, ହବ କି? ଆମକୁ କେହି ସମ୍ମାନ ଦେବେ କି? ତ ବାକି ଫିର୍ ବି ଆମେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏବେ ଯେଉଁ ଅଜୁ ଭାଇଙ୍କର ଯେଉଁ ଚିନ୍ତାଧାରା, ଡ୍ରେସ୍ ପିନ୍ଧେଇକରି ସମସ୍ତଙ୍କୁ ଗାଡ଼ି ଚଲାଇବାକୁ ଦେବା, ତା ସହିତ ଆମେ ହୋଟେଲକୁ ଆସିଲା ବେଳକୁ ନିହାତି ଭାବରେ ମଧ୍ୟ ଆମକୁ ଇଏ ମିଳୁଛି। ଦେଖନ୍ତୁ ଗାଡ଼ି ଗୁଡ଼ା ସବୁ ପୁରା ସିରିଏଲ ହେଇକି ଲାଗିଛି, ସିଷ୍ଟମେଟିକାଲି ସବୁ ଲାଗିଛି ଗାଡ଼ି, ସମସ୍ତେ ଡ୍ରାଇଭରମାନେ ଆସୁଛନ୍ତି ଖାଇବା ପାଇଁ। ତା ସହିତ ଆପଣଙ୍କୁ ଗୋଟେ ହୋଟେଲର ବାହାରୁ ଦୃଶ୍ୟ ଦେଖିବି, ବଢ଼ିଆ ଦେଖିବ, ଗୋଟେ ସୁନ୍ଦର ଦେଖିବେ। ୱାଓ, ହୋଟେଲ ମନ୍ମଥ ମନ୍ମଥ ହୋଟେଲ ମନ୍ମଥ, ଆଇ ଲଭ୍ ୟୁ ପଏଣ୍ଟ ଗୋଟେ ଅଛି, ଏଠି ସେଲ୍ଫି ନେଉଛନ୍ତି। ଏଇଟା ହେଉଛି ହାପି ବର୍ଥଡେ ଛୋଟ ଛୁଆଙ୍କର କଟୁଛି। ଜୟ ଜଗନ୍ନାଥ। ଏଇଟା ହେଉଛି ଛତିଶଗଡ଼ ନା? ଚାର୍ଜ କେଉଁଠି କରିବ? କେଉଁଠି କେଉଁଠି ଚାର୍ଜ କରିବ? ଏଇଟା ଯେଉଁ ବର୍ଥଡେ ହେଉଛି, ହଁ ଏଠି ବର୍ଥଡେ ସେଲିବ୍ରେସନ୍। ତା ସହିତ ଆମେ ଆଜି ଏଇ କ୍ୟାମ୍ପର ନେଇକି ଆସିଛୁ, ଏଇ କ୍ୟାମ୍ପର ହେଇ ଦେଖ, ଆଇ ଲଭ୍ ୟୁ ମନ୍ମଥ। ୱାଓ, ବହୁତ ବଢ଼ିଆ ହୋଟେଲ, ଆଉ ସମସ୍ତେ ବହୁତ ଗାଡ଼ି ମଧ୍ୟ ଏଠି ଖାଉଛନ୍ତି। ଓକେ, ସୁନ୍ଦର ପାର୍କିଂ ଦେଇଛି, ଏଠି ଚୋରି ଚୋରି ନାହିଁ। ଛତିଶଗଡ଼ ଆମେ ଆସିଥିଲୁ, ବହୁତ ଭଲ ଭଲ ଗାଡ଼ି ମଧ୍ୟ ଲାଗିଛି, ଆମେ ଆଜି ଗାଡ଼ି ନେଇକି ଆସିଥିଲୁ ଗାଡ଼ିଟା। ଛତିଶଗଡ଼ରେ ଯାଉଛି। आप साथ में। मैं साथ नहीं, तुम लोग।